ନମସ୍କାର, ମୋ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଆମେ ଆଜି ଖାକରା ତିଆରି କରିବା। ସନ୍ଧ୍ୟାବେଳର ସ୍ନାକ୍ସ ରେସିପି ଗୋଟେ, ଚା ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ତାହେଲେ ଦେଖି ନିଅନ୍ତୁ କେମିତି କ'ଣ ଆମେ ଆକୁ ତିଆରି କରିବା। ମୁଁ ପ୍ରଥମେ 1 କପ୍ ଅଟା ନେଲି, ଆଉ ସେଥିରେ 2 ଚାମଚ ବେସନ ଦେଉଛି। ଲୁଣ ଦେବା, ହଳଦୀ ଗୁଣ୍ଡ ଟିକେ ଦେବା କଲର୍ ଆଣିବା ପାଇଁ, ଆଉ ଲଙ୍କା ପାଉଡ଼ର ଦେବା, ଆଉ ସେଥିରେ ଜୁଆଣି ଟିକେ କ୍ରସ୍ କରିକି ପକାଇଦେଲି, କସ୍ତୁରୀ ମେଥି ଟିକେ ଦେବା। ଆଉ ଗୋଟେ ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଦେବା। ରିଫାଇନ୍ ତେଲ 1 ଚାମଚ ଦେଇକି ତାକୁ ଆମେ ଭଲ ଭାବରେ ଦଳିଦେବା। ଆଉ ସେ ଦଳିବା ସମୟରେ ଆମେ ଆକୁ କ୍ଷୀରରେ ଦଳିବା, ପାଣି ମୋଟେ ବ୍ୟବହାର କରିବାନି। ମୁଁ ଅଧା କପ୍ କ୍ଷୀର ନେଇକରି ଆକୁ ଏମିତି ଦଳିକି ରଖିଛି, ଦେଖନ୍ତୁ। ତାପରେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି ରେଷ୍ଟ ପାଇଁ। 15 ମିନିଟ୍ ପରେ ଆମେ ଏବେ ଦେଖିବା କେମିତି ସଫ୍ଟ ହେଇଯାଇଛି। 1 କପ୍ ଅଟାରେ 5ଟି ଗୁଳା ତିଆରି ହେଲା। ତାକୁ ଅଟା ଟିକେ ଲଗେଇକି ଆମେ ଏମିତି ବେଲି ଦେବା। ଆଉ ଗୋଟେ ପ୍ୟାନ୍ ବସେଇକି ପ୍ୟାନ୍ଟା ଗରମ ହେଲା ପରେ ଆମେ ତାକୁ ଏବେ ସେକିବା। ଗ୍ୟାସ୍କୁ ପୁରା ସ୍ଲୋରେ ରଖିବା। ତାକୁ ପାଚୁଲା ସାହାଯ୍ୟରେ ଏମିତି ଆମେ ତାକୁ ପ୍ରେସ୍ କରିଦେଉଥିବା, ନହେଲେ ଗୋଟେ ଶୁଖିଲା କପଡ଼ା ଧରିକି ଦାବି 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 ଦାବିକିରି ବି ଏମିତି କରିଦେବା ଆମେ, ଯେମିତିକି ସେ ସଫ୍ଟ ନ ହେଇକିରି ହାର୍ଡ଼ ରହିବ। ବହୁତ ସୁନ୍ଦର ରେସିପିଟିଏ, ବିନା ତେଲରେ ତିଆରି ହେଇଛି, ହେଲ୍ଦି। ଦେଖନ୍ତୁ ଏବେ ଆମର ଖାକରା ତିଆରି ହେଇଗଲା, କେତେ ସୁନ୍ଦର କ୍ରିସ୍ପି ହେଇଛି ଦେଖନ୍ତୁ। ମୁଁ ସେଥିରେ ଯେଉଁ ସାମଗ୍ରୀ ସବୁ ପକେଇଥିଲି ସୁନ୍ଦର ଟେଷ୍ଟଟି ଆସୁଥିଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆକୁ ଏମିତି କରିକି ବି 8ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକିରି ବି ଖାଇପାରିବେ। ଆଉ ଚା ସହିତ ଖାଆନ୍ତୁ ନା, ବହୁତ ବଢ଼ିଆ ଲାଗିବ ଏଇଟା। ତାହେଲେ ଆଜିର ରେସିପିଟି କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ, ଆଉ ଲାଇକ୍ଟେ କରିବେ। ଆଉ ଚ୍ୟାନେଲକୁ ନୂଆ ଆସୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମିଶିବା ଆଉ ଗୋଟେ ରେସିପି ସହିତ।